ସାର୍, ଟିକେ ଆମ ବିପଦର ସାଥୀ ବାବଦରେ ଟିକେ ସାର୍ ଆପଣଙ୍କର ଟିକେ ମତାମତ କହିବେ। ଦେଖନ୍ତୁ, ମୁଁ ଏଠି ଏସ୍ ଡି ପି ଓ ଯାଜପୁର ରୋଡ଼ରେ 4 ମାସ ହେଲା ଜଏନ୍ କଲି। କଲା ପରେ ଆପଣମାନଙ୍କର ଯେଉଁମାନେ ଅଛନ୍ତି, ବିପଦର ସାଥୀ ବୋଲି ଯେଉଁ କହୁଛନ୍ତି, ସାହାଯ୍ୟକାରୀ ଭଲେଣ୍ଟିୟର୍ସ ମାନେ, କୌଣସି ଉଦ୍ଦେଶ୍ୟ ଅଭିଳାଷ ନ ରଖି ନିଜ ଆଡ଼ୁ କାମ କରୁଥିବା ଲୋକଙ୍କ ପ୍ରତି ମୋର ବହୁତ ଭଲ ପାଇବା ଅଛି। ବିପଦର ସାଥୀର ଯେଉଁମାନେ ବନ୍ଧୁ ଅଛନ୍ତି, ସେମାନଙ୍କୁ ଆଜି ମେ ଦିବସ ଅବସରରେ ମୋର ହାର୍ଦ୍ଦିକ ଏବଂ ଆନ୍ତରିକ ଶୁଭେଚ୍ଛା। ଆଜି ଆପଣମାନେ ଗୋଟିଏ ମହତ୍ ପୁଣ୍ୟ କାମ ଆରମ୍ଭ କରିଛନ୍ତି, ଯେଉଁଟାକି ରକ୍ତଦାନ। ତା ରକ୍ତର ବିକଳ୍ପ କିଛି ନାହିଁ। ତେଣୁ ବର୍ତ୍ତମାନ ସମାଜରେ ଆମେ ଚାହିଁବା ସୁସ୍ଥ ସମାଜ ଗଢ଼ିବା ସହିତ ଯେମିତି ଆମର କୌଣସି ଲୋକ ବିପଦରେ ପଡ଼ିଲେ, ରକ୍ତର ଦରକାର ପଡ଼ିଲେ ଯେମିତି ରକ୍ତର ଅଭାବ ନ ହୁଏ, ସେଥିପାଇଁ ଆପଣମାନେ ଯେଉଁ ଉଦ୍ୟମ କରିଛନ୍ତି ତାହା ଏକ ବଳିଷ୍ଠ ପଦକ୍ଷେପ ଏବଂ ଆଜିର ଯୁବ ସମାଜ ପାଇଁ ଗୋଟେ ନୂତନ ବାର୍ତ୍ତା ଦେବ। ଆପଣଙ୍କର ସହଯୋଗ ଏବଂ ଆଗକୁ ଆପଣଙ୍କର ପ୍ରେରଣା କ'ଣ ରହିବ ଆମେ ମୋର ନିଶ୍ଚୟ ଆପଣମାନଙ୍କ ସହିତ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି ବା ଅନ୍ୟ କେଉଁଠି ବଦଳି ହେଇ ଗଲେ ବି ସହଯୋଗ ରହିବ। ଆପଣମାନେ ଯେକୌଣସି ସମୟରେ ମୋତେ ଡିଷ୍ଟର୍ବ କରିପାରିବେ, କିଛି ଅସୁବିଧା ନାହିଁ। କାରଣ ଆମେ ବି ପୋଲିସରେ କାମ କଲେ ବି ଆମର ବି କାମ, ମୁଖ୍ୟ କାମ ସମାଜର ସେବା। ତେଣୁ ମୁଁ ଭାବୁଛି ଆପଣମାନଙ୍କର ଗୋଟେ ଅଙ୍ଗ ଭାବେ ମୁଁ କାର୍ଯ୍ୟ କରିବି।